ନମସ୍କାର ବନ୍ଧୁଗଣ, ଆଜି 3 ତାରିଖ ସେପ୍ଟେମ୍ବର ମାସକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଶ ବିଦେଶର ଖବର ଜାଣିବା ପାଇଁ ବନ୍ଧୁଗଣ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। କମିଶନ ବିହାରରେ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଯୋଗ୍ୟ ଭୋଟରଙ୍କୁ ନୂତନ ଭୋଟର ପରିଚୟ ପତ୍ର ପ୍ରଦାନ କରିବାକୁ ଯୋଜନା କରୁଛି। ଏହି ନୂତନ ପରିଚୟ ପତ୍ର ଗୁଡ଼ିକ 15 ଦିନ ମଧ୍ୟରେ ଭୋଟରମାନଙ୍କୁ ପହଞ୍ଚିବାକୁ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେଇଛନ୍ତି, ଯାହା ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଅଟେ। ଯଦି ଆପଣ 18 ବର୍ଷରୁ ଅଧିକ ହୋଇଛନ୍ତି ଏବଂ ଆପଣଙ୍କର ଭୋଟର I D card ନାହିଁ, ତେବେ ଆପଣ ଏହାକୁ ଅନଲାଇନରେ ମୋବାଇଲ କିମ୍ବା ଲାପଟପ୍ ମାଧ୍ୟମରେ ଆବେଦନ କରିପାରିବେ। ଭୋଟର ତାଲିକାରେ ନାମ ପଞ୍ଜୀକରଣ ପାଇଁ ଆଧାର କାର୍ଡ଼କୁ ଏକ ବୈଧ ପରିଚୟ ପତ୍ର ଭାବରେ ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ନିର୍ବାଚନକୁ ଆୟୋଗକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଜନାର ତୃତୀୟ କିସ୍ତି କିଛି ମହିଳାଙ୍କୁ ମିଳିବାର କାରଣ ମିଳିବା ନ ମିଳିବାର କାରଣ ହେଉଛି। ଯୋଜନାରୁ ବାଦ୍ ପଡ଼ିଥିବା ମହିଳାଙ୍କ ପାଇଁ ପୁନର୍ବାର ସର୍ଭେ କରାଯିବ ଏବଂ ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ରାଜ୍ୟ ସରକାର ତୃତୀୟ କିସ୍ତି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କୁ ଅଗଷ୍ଟ 9 ତାରିଖରେ ପ୍ରଦାନ କରିଛନ୍ତି, କିନ୍ତୁ କିଛି ମହିଳା ଏହି ଯୋଜନାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଭାରତରେ ନିର୍ମିତ ପ୍ରଥମ ଚିପ୍ ବିଷୟରେ ସୂଚନା। ଭାରତ ସରକାର ସେମିକଣ୍ଡକ୍ଟର କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହା ଦେଶରେ ତିଆରି ପ୍ରଥମ ଚିପ୍ ଉନ୍ମୋଚନ କରିଛି। ଏହି ଚିପ୍ ନାମ ବିକ୍ରମ। ଏହି ଚିପ୍ 32 ବିଟ୍ ମାଇକ୍ରୋପ୍ରୋସେସର ଅଟେ ଏବଂ ଏହା ସେମିକଣ୍ଡକ୍ଟ ଇଣ୍ଡିଆ 2025ରେ ଲଞ୍ଚ କରାଯାଇଛି। ସେମିକନ୍ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଚିପ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିଥିଲେ। ଏହି ଚିପ୍ ଇସ୍ରୋ ଦ୍ୱାରା ପରିଚାଳିତ ଏଚଏଏଲ୍ ଦ୍ୱାରା ତିଆରି କରାଯାଇଛି। ଓଡ଼ିଶାରେ ମଧ୍ୟ ଏହି ଚିପ୍ ପ୍ରସ୍ତୁତ କରାଯାଇଛି, ଯାହାକୁ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦେଇଥିଲେ। ଶିକ୍ଷକ ନିଯୁକ୍ତି ପାଇଁ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଯେଉଁମାନେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଟିଇଟି ପାସ୍ କରିବାକୁ ପଡ଼ିବ ଏବଂ ଯେଉଁମାନେ ବର୍ତ୍ତମାନ ଶିକ୍ଷକତା କରୁଛନ୍ତି, ସେମାନଙ୍କ ମଧ୍ୟ ପଦୋନ୍ନତି ପାଇଁ ଟିଇଟି ଯୋଗ୍ୟ ହାସଲ କରିବା ଆବଶ୍ୟକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ, ଶିକ୍ଷକମାନେ 2 ବର୍ଷ ମଧ୍ୟରେ ଟିଇଟି ପାସ୍ ନ କଲେ ଚାକିରି ହରାଇବେ। ତେବେ ଶିକ୍ଷକଙ୍କ ଅବସର ପାଇଁ 5 ବର୍ଷରୁ କମ୍ ସମୟ ଅଛି, ସେମାନଙ୍କୁ ଏହି ନିୟମରୁ ବାଦ୍ ଦିଆଯାଇଛି। ଏହି ରାୟ ଉପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ରାଜ୍ୟ ସରକାର ଏହାକୁ ତର୍ଜମା କରିବେ ବୋଲି କହିଛନ୍ତି। ବାଦ ଇଥନ ମିଶ୍ରିତ ପେଟ୍ରୋଲକୁ ନେଇ ଦେଶରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। କିଛି ବାଇକ୍ ଓ କାର୍ ମାଲିକ ଅଭିଯୋଗ କରୁଛନ୍ତି ଯେ ଇ-20 ଇନ୍ଧନ ବ୍ୟବହାର କଲେ ସେମାନଙ୍କ ଗାଡ଼ିର ମାଇଲେଜ୍ କମୁଛି। ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ଏହାର ଶୁଣାଣି ସେପ୍ଟେମ୍ବର 1 ତାରିଖରେ ହୋଇଥିଲା। ସୁପ୍ରିମକୋର୍ଟ ଇ-20 ପେଟ୍ରୋଲକୁ ଚ୍ୟାଲେଞ୍ଜ କରୁଥିବା ଏକ ଜନସ୍ୱାର୍ଥ ମାମଲା ପିଆଇଏଲ୍ ଖାରଜ କରିଛନ୍ତି। କୋର୍ଟ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ଆଜି ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସହିତ ମିଆଁମାର ଉପକୂଳ ଏବଂ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି କାରଣରୁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ହେବାର ପୂର୍ବାନୁମାନ କରିଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 22ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ପୁଟିନଙ୍କ ମଧ୍ୟରେ ଚାଇନାରେ ଏକ ବଡ଼ ଡିଲ୍ ହୋଇଥିଲା, ଯାହା ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଥିଲା। ଚାଇନାରେ ଅନୁଷ୍ଠିତ ଏସସିଓ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଥିଲେ ଏବଂ ଏକ ବୈଠକରେ କହିଥିଲେ। ଏହି ସମ୍ମିଳନୀରେ ପରେ ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଆମେରିକା ଏହି ତିନି ନେତାଙ୍କ ନିକଟତାକୁ ପସନ୍ଦ କରୁନଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ନୀତିକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଛି। ଟ୍ରମ୍ପ ବିଭିନ୍ନ ଦେଶ ଉପରେ ଟିକସ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ବାଣିଜ୍ୟିକ ସମ୍ପର୍କ ଉପରେ ପ୍ରଭାବ ପକାଇଛି। ଔଷଧ ଉପରେ ଟିକସ। ଟ୍ରମ୍ପ ଔଷଧ ଉପରେ 200% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାକୁ ଯୋଜନା କରୁଛନ୍ତି, ଯାହାଦ୍ୱାରା ଆମେରିକାରେ ଔଷଧର ଦାମ ବୃଦ୍ଧି ହେବାର ଆଶଙ୍କା ରହିଛି। ଭାରତ ଉପରେ ଟିକସ। ଭାରତ ଉପରେ ଟ୍ରମ୍ପ 50% ପର୍ଯ୍ୟନ୍ତ ଶୁଳ୍କ ଲଗାଇଛନ୍ତି। ଏହା ପୂର୍ବରୁ 25% ଟିକସ ଲଗାଯାଇଥିଲା, ଯାହାକୁ ମିଶାଇ ମୋଟ 50% ହୋଇଛି। ଟ୍ରମ୍ପ ଭାରତ ଉପରେ ଟିକସ ଲଗାଇବାର କାରଣ ଭାବରେ ଭାରତକୁ ଆମେରିକାକୁ କମ୍ ବାଣିଜ୍ୟ ହେଉଥିବା କଥା କହିଛନ୍ତି। ଜର୍ମାନୀର ପ୍ରତିକ୍ରିୟା। ଜର୍ମାନୀ ଭାରତର ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବାକୁ ଚାହୁଁଥିବା କଥା କହିଛନ୍ତି। ଟ୍ରମ୍ପଙ୍କ ଉଦ୍ଦେଶ୍ୟ। ଟ୍ରମ୍ପ ନିଜର ନୀତି ମାଧ୍ୟମରେ ଆମେରିକାର ବାଣିଜ୍ୟ ସ୍ଥିତିକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି। ଟ୍ରମ୍ପଙ୍କ ଏହି ନୀତି ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପକାଇଛି ଏବଂ ଏହା ବିରୋଧରେ ବିଭିନ୍ନ ଦେଶ ସ୍ୱର ଉଠାଇଛନ୍ତି। ଡଲାର ତୁଳନାରେ ଟଙ୍କା ହ୍ରାସ। ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେଉଛି ଏବଂ ଏହା ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସୋମବାର ଦିନ ଟଙ୍କା 88.33ରେ ପହଞ୍ଚିଥିଲା, ଯାହା ଗତ ଶୁକ୍ରବାର 88.30 ଟଙ୍କା ଠାରୁ ଅଧିକ ଥିଲା। ବିଶେଷଜ୍ଞମାନଙ୍କର ମତରେ ଟଙ୍କାର ମୂଲ୍ୟ ହ୍ରାସ ଦେଶର ଅର୍ଥନୀତିକୁ ବଡ଼ କ୍ଷତି ପହଞ୍ଚାଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 50% ଟାରିଫ୍ ଯୋଗୁଁ ଟଙ୍କା ଏଭଳି ସ୍ଥିତି ଦେଖାଦେଇଛି। ଏହାଦ୍ୱାରା ଦେଶର ପାଞ୍ଚଟି ବଡ଼ କ୍ଷତି ସହିବାର ଆଶଙ୍କା ରହିଛି। ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଚୀନ ସରକାରୀ ଟିଭି ଚ୍ୟାନେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚୀନ ଗସ୍ତ ସମୟରେ ପିଏଲ୍-15 କ୍ଷେପଣାସ୍ତ୍ର ପ୍ରଦର୍ଶିତ ହୋଇଥିଲା, ଯାହା ଭାରତ ସହିତ ସଂଘର୍ଷ ପୂର୍ବରୁ ଆମେରିକା ପାକିସ୍ତାନକୁ ଦେଇଥିଲା। କଂଗ୍ରେସ ଦଳ ମୋଦିଙ୍କ ଚୀନ ଗସ୍ତକୁ ସମାଲୋଚନା କରିଥିଲେ ଏବଂ ଗଲୱାନ ଉପତ୍ୟକାରେ ସହିଦ ହୋଇଥିବା ସୈନ୍ୟମାନଙ୍କୁ ଭୁଲି ଯାଇଥିବା ଅଭିଯୋଗ କରିଥିଲେ। ମୋଦି ଚୀନ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏବଂ ଏହାକୁ ଭାରତ ଚୀନ ସମ୍ପର୍କ ପୁନର୍ଜନ୍ମ ଭାବେ ଦେଖାଯାଇଛି। ଶସ୍ତା ବିଜୁଳି ଯୋଜନା ସମ୍ପର୍କରେ ସୂଚନା। ଓଡ଼ିଶାରେ 5000 ଟଙ୍କାରେ ଲୋକମାନଙ୍କୁ 1 କିଲୋ ୱାଟ୍ର ସୋଲାର ବିଜୁଳି ସଂଯୋଗ ମିଳିବ। ଏହି ଯୋଜନା ଟାଟା ପାୱାର ଦ୍ୱାରା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ ଯୋଗାଇ ଦିଆଯିବ। ଏହି ଯୋଜନା ପ୍ରଥମରେ ଓଡ଼ିଶା ଆରମ୍ଭ ହୋଇଛି। ଏଥିପାଇଁ ସେପ୍ଟେମ୍ବର ମାସରେ ପଞ୍ଜୀକରଣ ଆରମ୍ଭ ହେବ ଏବଂ ଅକ୍ଟୋବର ମାସରୁ ସଂଯୋଗୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯୋଜନାରେ 1 କିଲୋ ୱାଟ୍ ବିଜୁଳି ସଂଯୋଗ ପାଇଁ 5000 ଟଙ୍କା ଖର୍ଚ୍ଚ ହେବ। ସର୍ବାଧିକ 3 ଘଣ୍ଟା ମଧ୍ୟରେ ସଂଯୋଗ ପ୍ରକ୍ରିୟା ଶେଷ ହେବ। ଗିଲ୍ଙ୍କ ହୃଦୟ ଭାଙ୍ଗିଲା ଏହି ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ସଚିନ ତେନ୍ଦୁଲକରଙ୍କର ଝିଅ ସାରା ତେନ୍ଦୁଲକରଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସେ ଗୋଆରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ନଜର ଆସିଛନ୍ତି। ଏହି ଫଟୋ ଗୁଡ଼ିକରେ ସାରାଙ୍କୁ ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି।